ମୁସମୁସିଆ ଚପ୍ କଟଲେଟ୍। କ୍ରିସ୍ପି ପଟାଟୋ ରାଉଣ୍ଡ। ପ୍ରାଥମିକ ଉପକରଣ: ବାସି ପାଉଁରୁଟି। ଉପକରଣ: ବାସି ପାଉଁରୁଟି 6 ପିସ୍, ସିଝା ଆଳୁ 1ଟି, ଚିଜ୍ କ୍ୟୁବ୍ 2ଟି କୋରା ହୋଇଥିବ, କ୍ୟାପ୍ସିକମ୍ ଫାଳେ, ଟମାଟୋ ସସ୍ 1 ଟେବୁଲ ଚାମଚ, ଗୋଲମରିଚ ଅଧ ଚା ଚାମଚ, ଲୁଣ ସ୍ୱାଦ ଅନୁସାରେ, ରିଫାଇନ୍ ତେଲ 2 ଟେବୁଲ ଚାମଚ, ଅଳ୍ପ ବଟର। ପାଉଁରୁଟି ଉପରେ ଗ୍ଲାସ୍ ଚାପି ଗୋଲ ଗୋଲ ଆକାରରେ କାଟି ଦିଅନ୍ତୁ। ଏଥିରେ ବଟର ଲଗାନ୍ତୁ। କ୍ୟାପ୍ସିକମ୍ ଖୁବ୍ ଛୋଟ କରି କାଟିଲା ପରେ ସିଝା ଆଳୁକୁ ଭଲ ଭାବରେ ଚକଟି ଦିଅନ୍ତୁ। ଏଥର ଚିଜ୍, କ୍ୟାପ୍ସିକମ୍, ଟମାଟୋ ସସ୍, ଗୋଲମରିଚ, ଲୁଣ ଓ ବଟର ଏକାଠି ଭଲ ଭାବରେ ମିଶାଇ ଆଳୁରେ ଆଉ ଥରେ ଚକଟି ନିଅନ୍ତୁ। ଏହାପରେ ପାଉଁରୁଟି ଉପରେ ଆଳୁ ମିଶ୍ରଣକୁ ପୁର ଦେଲା ଭଳି ରଖି ଉପରେ ଟିକେ ରାଶି ବିଞ୍ଚି ଦିଅନ୍ତୁ। ଓଭାନରେ 180 ଡିଗ୍ରୀ ସେଲସିୟସରେ ରଖି 10 ମିନିଟ୍ ବେକ୍ କରନ୍ତୁ। ହୋଇଗଲା ମୁସମୁସିଆ ଚପ୍ କଟଲେଟ୍।